ଏହା ଏକ ସୁନ୍ଦର ପ୍ରୟାସ ଟୁରିଜିମ୍କୁ ନେଇକି ପର୍ଯ୍ୟଟନ କ୍ଷେତ୍ରକୁ ନେଇକି ସାରା ଦେଶରେ ଏବଂ ବିଦେଶରେ ଏବଂ ଓଡ଼ିଶାରେ ସ୍ୱତନ୍ତ୍ର ଭାବରେ ଯେଉଁ କାର୍ଯ୍ୟକ୍ରମ ଅର୍ଗସ୍ ଆଜି ଲୋକମାନଙ୍କ ପାଖରେ ପହଞ୍ଚାଉଛି ଏହା ଏକ ସୁନ୍ଦର କାର୍ଯ୍ୟକ୍ରମ ଏବଂ ଟୁରିଜିମ୍କୁ ନେଇକି ଆମ ସାଧାରଣ ଲୋକମାନେ ଏକ ବ୍ୟବସାୟ କରିପାରିବେ ଏବଂ ତାଙ୍କର ଆର୍ଥିକ ଉନ୍ନତି କାର୍ଯ୍ୟକ୍ରମ କରିପାରିବେ ଏବଂ ଲୋକମାନେ ନିଜେ ଓଡ଼ିଶାରେ କ'ଣ ଅଛି ଓଡ଼ିଶାକୁ ଯେଉଁ କାର୍ଯ୍ୟକ୍ରମ ଅଛି ଆପଣ ପୁରୀ ବେଳାଭୂମି ହେଉ ଜଗନ୍ନାଥ ମନ୍ଦିର ଖାଲି ଠାକୁରଙ୍କ କାର୍ଯ୍ୟକ୍ରମ ବାଦେ ଯେଉଁ ଯେଉଁ ଜିନିଷ ଗୁଡ଼ା ଅଛି ଏବଂ ଆପଣ ଦେଖିବେ କନ୍ଧମାଳର ଯେଉଁ କାର୍ଯ୍ୟକ୍ରମ ଅଛି କନ୍ଧମାଳର ଯେଉଁ ପାହାଡ଼ ପର୍ବତକୁ ନେଇକି କେଉଁଝର ଯେଉଁ ଅଛି ଏବଂ ଜଳପ୍ରପାତ କାର୍ଯ୍ୟ ଅଛି ସେସବୁ ଗୁଡ଼ାକ ଯେଉଁ ଅର୍ଗସ୍ ଆଜି ଯେଉଁ ଏକ ପଦକ୍ଷେପ ନେଇଛି ବଢ଼ିଆ ଲାଗୁଛି ଏବଂ ଲୋକମାନଙ୍କ ପାଖରେ ପହଞ୍ଚୁ ଏବଂ ଲୋକମାନେ ପର୍ଯ୍ୟଟନକୁ ନେଇକି ଆତ୍ମନିର୍ଭରଶୀଳ ହୁଅନ୍ତୁ ଏହା ଏକ ଆହ୍ୱାନ ଦେଉଛି ଅର୍ଗସ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।